କରଞ୍ଜିଆ ବନଖଣ୍ଡର ସାତକୋଶିଆ ରେଞ୍ଜ ଅଞ୍ଚଳରେ 17ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତ 4 ଦିନ ହେବ ଠାକୁରମୁଣ୍ଡା ରେଞ୍ଜ ଏବଂ ସାତକୋଶିଆ ରେଞ୍ଜର ବିଭିନ୍ନ ଗ୍ରାମରେ ଏହି 17ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସାତକୋଶିଆ ରେଞ୍ଜର କମ୍ପାର୍ଟମେଣ୍ଟ ନମ୍ବର 13 ଅଞ୍ଚଳରେ ଏହି 17ଟିକିଆ ହାତୀପଲ ଉପଦ୍ରବ କରିବା ଦ୍ୱାରା ଏକର ଏକର ଧାନ ଫସଲ ନଷ୍ଟ ହେବା ସହିତ ବ୍ୟାପକ ପନିପରିବା ମଧ୍ୟ ନଷ୍ଟ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ସେହିପରି ଗତ 4 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଚକଟି ମାରି ଦେଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାଯାଇଛି। ସେହିପରି ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ କମ୍ପାର୍ଟମେଣ୍ଟ ନମ୍ବର 13 ଏବଂ ସାତକୋଶିଆ ମହୁଲଡିଆ ଅଞ୍ଚଳରେ ଏହି ହାତୀମାନେ ବୁଲାବୁଲି କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବାରୁ ଲୋକେ ଧାନ ଅମଳ କରିବା ପାଇଁ ଯାଉଥିବାରୁ ହାତୀ ହାବୁଡ଼ରେ ପଡ଼ି କେତେବେଳେ ବି ଜୀବନ ଯିବାର ଆଶଙ୍କା କରାଯାଉଛି। ତେବେ ବନ ବିଭାଗ କର୍ମଚାରୀମାନେ ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିଥିଲେ ମଧ୍ୟ ହାତୀମାନେ କମ୍ପାର୍ଟମେଣ୍ଟ ନମ୍ବର 13 ଅଞ୍ଚଳରେ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘୋଡ଼ାଇବା କାର୍ଯ୍ୟରେ ବନ ବିଭାଗ କର୍ମଚାରୀ ଏବଂ ଗଜସାଥୀ ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିଛନ୍ତି। ତେବେ ହାତୀମାନେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ରହୁଥିବା ଜଣାପଡ଼ିଛି। ତେବେ ଲୋକଙ୍କୁ ସଚେତନତା କରିବା ସହିତ କିପରି ହାତୀ ପାଖକୁ ନ ଯାଆନ୍ତୁ ସେ ନେଇ ବିଭିନ୍ନ ଗ୍ରାମରେ ବନ ବିଭାଗ କର୍ମଚାରୀ ଏବଂ ଗଜସାଥୀଙ୍କୁ ନେଇ ସଚେତନତା ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି।